सुप्रभातम पिलाମାନେ ଆମେ ଆଜି ପଞ୍ଚମ ଶ୍ରେଣୀ ବିଶ୍ୱ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଆମେ କ'ଣ ପଢ଼ିଥିଲୁ ପୂର୍ବ କ୍ଲାସ୍ରେ? ରାସାୟନିକ ଶକ୍ତି ଆଉ ଯାନ୍ତ୍ରିକ ଶକ୍ତି। ଆଜି ଆମେ ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିବା। ତାପରେ ଆମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଦେଖ 169 ପୃଷ୍ଠା ବାହାର କରିବ, ଦେଖିବ ସେଠି କ'ଣ ହୀରାକୁଦ ବନ୍ଧ କେମିତି ବନ୍ଧା ଯାଇଛି ତାର ଗୋଟେ ଫଟୋ ଚିତ୍ର ରହିଛି। ତେଣୁ ଆମର କେଉଁଠି ନଦୀ ବନ୍ଧ ବନ୍ଧା ଯାଇଛି ଦେଖ, ମୋ ବହିରେ ଅଛି ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଆମର କ'ଣ ଜଳ ଦ୍ୱାରା କେମିତି ଆମର ବଡ଼ ବଡ଼ ସବୁ ଟର୍ବାଇନ୍ ଲାଗିଛି। ଜଳ କାରଖାନାକୁ ମାନେ ସପ୍ଲାଏ ହେଉଛି, ସେଠି ବଡ଼ ବଡ଼ ଟର୍ବାଇନ୍ ସେଠି କନେକ୍ସନ୍ ହେଇଛି, ସେ ଟର୍ବାଇନ୍ ଘୋରାଯାଇ ସେଠି ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି ଆଉ ବାହାରକୁ ଛଡ଼ା ଯାଉଛି। ତେଣୁ ଏସବୁ ନଦୀବନ୍ଧମାନଙ୍କରେ ସବୁଠି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାହେଲେ କେଉଁଠି? ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାର ଏହାକୁ ଆମେ କ'ଣ କହିବା ନା ଜଳଜ ବିଦ୍ୟୁତ। ଜଳରୁ ବାହାରୁଥିବାରୁ ଆମେ ଜଳ ବିଦ୍ୟୁତ ଶକ୍ତି ବୋଲିକିରି କହିଥାଉ, ନାଇଁ କି? ସେଇଭଳିଆ ଆମେ ପୁଣି ପଢ଼ୁଛୁ ତାପଜ ବିଦ୍ୟୁତ। ତାପଜ ବିଦ୍ୟୁତ କେଉଁଠି ଆମର ଦେଖ, ଏଠି ଅଛି ତାଳଚେର, ଝାରସୁଗୁଡ଼ା, ଅନୁଗୁଳର ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆଉ ସେଦିନ ପଢ଼ିଥିଲୁ ବାଷ୍ପ ସାହାଯ୍ୟରେ କେମିତି ଆମର ଯାନ୍ତ୍ରିକ ଶକ୍ତି ମାଧ୍ୟମରେ କେମିତି ପବନ ଚକ୍ରୀ ହେଲା, ଆମର ବାମ୍ଫ ସାହାଯ୍ୟରେ ଯେଉଁ ଭାତ ଫୁଟୁଥିବା ସମୟରେ ଆମେ ଯେଉଁ ଘୋଡ଼ଣୀଟା ଘୋଡ଼େଇ ଥାଉ, କିଭଳି ଭାବରେ ଟପ୍ ଟପ୍ ହେଇକରି ସେ ବାମ୍ଫଟା ଉପରକୁ ଠେଲି ଉଠଉଥାଏ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ତେଣୁ ଏଠି କ'ଣ ଦେଇଛି, ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ହେଲା, ସେଠି ଆମେ ପଢ଼ିଲୁ ଜଳ ଦ୍ୱାରା ଟର୍ବାଇନ୍ ଘୋରାଯାଇକରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏଠି ବାଷ୍ପ ସାହାଯ୍ୟରେ ଟର୍ବାଇନ୍କୁ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। କେଉଁ ଜାଗାରେ? ତାଳଚେର ଆଉ ଝାରସୁଗୁଡ଼ାରେ। ତେଣୁ ଆମ ଦେଶର କେତେକ ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ ପବନ ଚକ୍ରୀ ଲାଗିଛି। ପବନ ଚକ୍ରୀକୁ ପବନ ଦ୍ୱାରା ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ହେଲା, ପବନ କେଉଁଠି? ସମୁଦ୍ରକୂଳମାନଙ୍କରେ ଆମର ପବନ ଚକ୍ରୀ ସବୁ ରହିଛି। ଏଇଭଳିଆ ଫଟୋ ଚିତ୍ରରେ ଆମର ରହିଛି। ଦେଖ ସମୁଦ୍ରକୂଳରେ ପବନ ଚକ୍ରୀ କେମିତି ଲଗାଯାଇଛି। ସମୁଦ୍ରକୂଳରୁ ଯେଉଁ ପବନ ଆସୁଛି, ସେ ପବନରେ ଚକ୍ରୀ ବୁଲିବା ଫଳରେ କ'ଣ ହେଉଛି, ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ହେଲା, ବିଦ୍ୟୁତ ଶକ୍ତି ଆମେ କ'ଣ ସେ ବ୍ୟାଟେରୀ ମାଧ୍ୟମରେ ତାକୁ ସଞ୍ଚିତ କରିକି ରଖୁଛୁ। ସଞ୍ଚିତ କରି ସାରିଲା ପରେ ଆମେ କ'ଣ ବିଭିନ୍ନ କ୍ଷେତ୍ରରେ ଆମେ ବ୍ୟବହାର କରିପାରୁଛୁ। ସେହିଭଳି କେତେକ ସ୍ଥାନରେ ଜୁଆର ଭଟ୍ଟା ସାହାଯ୍ୟରେ ମଧ୍ୟ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଜୁଆର ଭଟ୍ଟା, ସମୁଦ୍ରରେ ଆମର ଯେଉଁ ଜୁଆର ଭଟ୍ଟା ହେଉଛି, ତା ମଧ୍ୟରେ ମଧ୍ୟ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତାହେଲେ ଆମେ କେଉଁଠୁ ପାଇଲୁ? ଜଳରୁ ପାଇଲୁ, ବାଷ୍ପରୁ ପାଇଲୁ, ଆଉ ସମୁଦ୍ରକୂଳର ଯେଉଁ ପବନ ସେଥିରୁ ମଧ୍ୟ ବିଦ୍ୟୁତ ପାଇଲୁ, ଆଉ ଜୁଆର ଭଟ୍ଟା ସାହାଯ୍ୟରେ ମଧ୍ୟ ଆମେ ବିଦ୍ୟୁତ ଶକ୍ତି ପାଇପାରୁଛୁ। ସେଇଭଳିଆ ବିଦ୍ୟୁତ ଏକ ପ୍ରକାରର ଶକ୍ତି। କ'ଣ କ'ଣ ସେଠି ରହିଛି ଦେଖ, ଜଳ, ବାଷ୍ପ, ପବନ, ଜୁଆର ଭଟ୍ଟା ଇତ୍ୟାଦି ଶକ୍ତି ଗୋଟିଏ ଗୋଟିଏ ଉତ୍ସ। କାହାର ଉତ୍ସ? ନା ବିଦ୍ୟୁତର ଉତ୍ପାଦନର ଉତ୍ସ। ତେଣୁ ସେ କିଛି ଦେଇଛି, ତୁମ ପାଇଁ କାମ ଦେଇଛି। ଦେଖ, ଖଣ୍ଡିଏ ଶୁଖିଲା କାଗଜ ନିଅ, ଅର୍ଦ୍ଧବର୍ଦ୍ଧକ କାଚ ମଧ୍ୟ ଦେଇ ସୂର୍ଯ୍ୟ ରଶ୍ମିକୁ ସେହି କାଗଜ ଉପରେ ପକାଅ। ଅର୍ଦ୍ଧବର୍ଦ୍ଧକ କାଚ କହିଲେ ଆମେ ସେଇ ଜବ କାଚଟା, ଏଇଟା ଯେଉଁ ଛୁଆଟି ଧରିଛି ସେଇଟା ହେଉଛି ଅର୍ଦ୍ଧବର୍ଦ୍ଧକ କାଚ ବା ଜବ କାଚ। ସୂର୍ଯ୍ୟରଶ୍ମି ଯେପରି କାଗଜ ଉପରେ ଗୋଟିଏ ବିଦ୍ୟୁତ କେନ୍ଦ୍ରୀଭୂତ ହୁଏ, କିଛି ସମୟ ପରେ କ'ଣ ହେଉଛି କୁହ? ଆମେ ସେଇ ଯେଉଁ ଜବ କାଚଟିକୁ ଆମେ କ'ଣ କରିବା ନା କାଗଜ ମଧ୍ୟରେ ଆମେ ସୂର୍ଯ୍ୟରଶ୍ମିର ଯେଉଁଠି କିରଣ ପାଉଥିବୁ ସେଇଠି କାଗଜ ପାଖରେ ଆମେ କ'ଣ ଜବ କାଚଟିକୁ ରଖିବା। ଜବ କାଚରେ ଯେଉଁ ସୂର୍ଯ୍ୟରଶ୍ମି ପଡ଼ିବ ତାରି ଆଲୁଅଟିକୁ ଆମେ କେଉଁଠି ପକାଇବା ନା କାଗଜ ଉପରେ ପକାଇବା। କିଛି ସମୟ ପରେ ସେଇଟା ଗରମ ହେଇକରି ଧୀରେ ଧୀରେ ସେଇଟା ନିଆଁ ଜଳି ଯାଇଥାଏ, ଯାହାଫଳରେ କାଗଜଟି ପୋଡ଼ିଯାଏ। ହେଲା,
देखो प्राय समस्त घरे थी जब काच परीक्षा करिकी देखिबा समस्ते अर्धवर्चक काच बा जब काच है अभिवर्धक एटा लिखाई है। तेणु अभिवर्धक काच बा जब काच कहले साधारणतः बुझीपारती है। अभिवर्धक जब काच मध्यम सूर्यरश्मि केमती सूर्यरश्मि भेद कर कागजटी को पोड़ी दौछि। तेणु खरारे ठिया हेले गरम लगे। कौन सी एक वस्तुरे बहु समय धरी सूर्यकिरण पड़ रहिले से वस्तु को छुईले आम हाथ को गरम लगे। आम जाचु खरार आम बेसी समय छिड़ा ही पारिबा कि ना आमको गरम लगे। तेणु आम सांगे सांगे छाई को पड़े आसी से भाया जेकोसी स्थान में किसी गोटे जिनस पड़ी पथर है टीण है जेकोसी जिनस धर पड़ी ताकू आम जाकर हठात छुईबा संभव हो पारे कि ना सेटा गरम हो जाए। कौन पर सूर्यकिरण पड़ी आलोक वस्तुटी गरम हो जाए। खरार किछि समय पानी को रखिले उषुम हो जाए। आम जदि गोटे बाल्टी पूरा पानी फुल गोटे बाल्टी पानी रखा आ गोटे अधा बाल्टी पानी रखा तो कौटा शीघ्र गरम हो ना परीक्षा कर देख जोटा फुल बाल्टीटा थी से शीघ्र गरम हो। कौन पाई ना सूर्य किरणटा डायरेक्ट से पानी उपरे पड़ुछि। किंतु अधा बाल्टी थी जो देख अधा बाल्टी थे कौन गोटे साइड्रे आमर छाई पड़ी थाई तेणु से पानी शीघ्र गरम हो पारे नहीं। तेणु ग्रीष्म दिन में मध्याह्न समय तुम्हें खाली पादरे बाली उपरे बा पिचु रास्ता उपरे केबे चलीछ कि चलले कौन लगे ना पाद गुड़ाक पोड़ी जाए भाया लगे गरम लगे। तेणु आम चली पारि थाउ कि ना कौन पाई ना आम से चप्पल व्यवहार करि थाउ। तेणु सूर्यरश्मि जो वस्तु पर पड़े से ही वस्तुटी किसी समय पर गरम हो जाए। सूर्यरश्मि जो वस्तु पर पड़े से वस्तुटी किसी समय पर गरम हो जाए। आम जाचु सूर्य रश्मि ताप थाए एथिरू आम जानिलु सूर्य ताप शक्ति मिले। सूर्य कौ पाऊ ना आलुओ आउ ताप शक्ति पाई था। तेणु दिन बेले सूर्य आसुथिबा आलोक जो चारिआडे उज्जवल देखा जाए कि नहीं लक्ष्य कर। तेणु आलुओरे आम सबकि दिन बेले करूँ नहीं कि सन्ध्या है मात्रे अंधार हो जाए जहाँफल आम अंधार किसी करूँ कि नहीं। तेणु वस्तु पर आलोक पड़े आम से वस्तु को देखिपारू आलुओ थी जो आम देखिपार अंधार से गोटे देखीहब कि ना। तेणु सूर्य ठारू मध्य आलोक शक्ति मिले। कौन ताले आम जानीपारू सूर्य ठारू आलोक और ताप शक्ति मिले। तेणु सूर्य आलोक और ताप शक्तिर उत्स। तेणु आम जाना पाइलु जे आजिकाली शक्तिर चाहिदा मेटाइबा सौर शक्ति उपर अधिक निर्भर करा जाउछि नहीं कि कौन पाई ना कारण यह एक असरंती शक्तिर उत्स यह केबे सरे नाही बा सरिबो नाही। तेणु सौर शक्ति को व्यवहार करी सौर चूल्हा साहाय्य रंधन कार्य जल गरम करने आदि कार्य करा जाउछि। सूर्य रश्मिर शक्ति को सौर बेटारे गच्छित करी रखा जाउछि। यह साहाय्य विद्युत उत्पादन करा जाउछि। जेतेबेले आमे लाइन कटि जाउछि माने बहुत ये जो शिमिलीपाड़ है एगुड़ा जो आम पहाड़िया अंचल गुड़े इना गाँव छक जगह गुड़े कौटी नलकूप खोलाई से गाँव में आम कौन सौर शक्ति सब लगा जाइछि। से गोटे कौन हो ना सौर शक्ति जितेबाला माने सूर्य आलोक सूर्यर तापर बैटेरी कौन हो चार्ज हो जाऊँगी जहाँफल सूर्य अस्त है बेलू सब लाइट सब जलुछि नहीं कि आमे सौर बैटेरी मध्यम आम ताकू संचित करी रखी पारुछु। चाहिए आम विद्युत जितेबाला आमर लाइन कटि जाऊँगी आम ताकू मध्य व्यवहार करि पारुछु हाँ कि नहीं। सौर चुली को आम बाहर रखीदेलु बैटेरी चार्ज हो गला आम ताकू सौर आम घरे रखीदे। तेणु सौर चुल्ही मध्य कौन हो सौर चूल्हा को आम खरारे बाहर करदेलु से जी तार चार्ज होगा कथा हो गला तापर आम ताकू रोषे कार्य व्यवहार करि पारुछु। तेणु सूर्य रश्मि शक्ति सौर बैटेरी गच्छित कर रखा जाउछि। यह साहाय्य विद्युत मध्य उत्पादन करा जाउछि। सौर छक जगह गुड़ारे देखुछ प्रत्येक गाँ गुड़ारे सब सौर बैटेरी लगा देकरी सेठी कौन विद्युत बल्ब सब जला जाउछि। वर्तमान न्यूक्लियस शक्ति विद्युत शक्ति उत्पादन करागला। न्यूक्लियस शक्ति विद्युत शक्ति मध्य उत्पादन करागलानी। भारत में यह कार्यकारी करने कौ कौटी आम रही तारापुर नरोरा
କଳ୍ପକମ୍ ଆଦି କେତେକ ସ୍ଥାନରେ ନ୍ୟୁକ୍ଲିୟସ୍ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଉଛି। କେଉଁଠି ରହିଲା? ତାରାପୁର, ନରରା, କଳ୍ପକମ୍ ଏଗୁଡ଼ିରେ ନ୍ୟୁକ୍ଲିୟସ୍ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଉଛି। ତେଣୁ କ'ଣ ହେଲା ଦେଖ, ତୁମ ପାଇଁ କାମ କ'ଣ ଦେଇଛି? କେଉଁ କେଉଁ ଉତ୍ସରୁ ତାପ, ବିଦ୍ୟୁତ୍, ଆଲୋକ ଶକ୍ତି ମିଳିଥାଏ ତାହାର ଏକ ତାଲିକା କରିବ। ଗୋବର ଶକ୍ତିର ଏକ ଉତ୍ସ କିପରି ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଛି। ହେଲା, ଆମେ କେଉଁଠୁ ପାଇଲୁ? ଏଠି ଆମେ କ'ଣ ଶିଖିଲେ ଦେଖ, କୋଇଲା, ପେଟ୍ରୋଲ, କିରୋସିନ, ଡିଜେଲ, ତେଲ, ଜଳ, ଜୁଆର, ଭଟ୍ଟା, ପ୍ରାକୃତିକ ଗ୍ୟାସ୍, ଜୈବିକ ପଦାର୍ଥ, ରାସାୟନିକ ପଦାର୍ଥ ପ୍ରଭୃତି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ, ନାଇଁ କି? ତେଣୁ ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ୍ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି ଆଦି ବ୍ୟବହାର କରି କ'ଣ ଆମର ବିଭିନ୍ନ କାର୍ଯ୍ୟ କରାଯାଉଛି। ତେଣୁ ସରିଯାଉନଥିବା ଶକ୍ତି କେଉଁଗୁଡ଼ା? ସୂର୍ଯ୍ୟ, ପବନ, ଜୁଆର, ଭଟ୍ଟା, ଭୂତାପର ଅଧିକ ବ୍ୟବହାର ଆବଶ୍ୟକ କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ। ତେଣୁ ଏଗୁଡ଼ାକ ଆମର ସରି ନଯାଉଥିବା କ'ଣ ଗୁଡ଼ା? ସୂର୍ଯ୍ୟ, ପବନ, ଜୁଆର, ଭଟ୍ଟା, ଭୂତାପ ଏଗୁଡ଼ା ସରିବ ନାହିଁ, ମାନେ ଅସରନ୍ତି ଶକ୍ତିର ଉତ୍ସ, ନାଇଁ କି? ତେଣୁ ଡିଜେଲ, କିରୋସିନ, ପେଟ୍ରୋଲ, କୋଇଲା ଏଗୁଡ଼ାକ ଦିନେ ନା ଦିନେ ସରିବ। ତେଲ, ଜଳ, ଜୁଆର, ଭଟ୍ଟା, ପ୍ରାକୃତିକ ଗ୍ୟାସ୍, ଜୈବିକ ପଦାର୍ଥ ଏଗୁଡ଼ା ଆମର ସରିବ, କିନ୍ତୁ ଏଗୁଡ଼ାକ ଅସରନ୍ତି ଶକ୍ତି ବୋଲିକରି ଆମର କୁହାଯାଇଛି। ହେଲା, ତାପରେ ରହିଛି ଆମର ଅଭ୍ୟାସ ଗୁଡ଼ା ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ତେଣୁ ଆଜି ପାଇଁ ଏତିକି ରହୁଛି। ନମସ୍କାର।